ହରି ଓମ୍। ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସଫଳତା ପ୍ରାପ୍ତ କରିବାକୁ ଚାହିଁଥାଏ, କିନ୍ତୁ ସଫଳତା ତାକୁ ମିଳିଥାଏ ଯିଏ ସେଥିପାଇଁ ପୂର୍ଣ୍ଣ ନିଷ୍ଠା ଓ କୌଶଳର ସହିତ ଭରପୁର ପରିଶ୍ରମ କରିଥାଏ। ସଫଳତା ପ୍ରାପ୍ତି ନିମନ୍ତେ କେବଳ କଠିନ ପରିଶ୍ରମ କରିବା ପର୍ଯ୍ୟାପ୍ତ ହୋଇନଥାଏ, ଏଥିପାଇଁ ନିଷ୍ଠା ଓ କୌଶଳ ନିହାତି ଆବଶ୍ୟକ। ନିଷ୍ଠା ଏପରି ହେବା ଦରକାର ଯେପରି ବ୍ୟକ୍ତିର ଧ୍ୟାନ ନିଜ ଲକ୍ଷ୍ୟରୁ କେବେ ବି ହଟିବ ନାହିଁ। କୌଶଳରେ ସମ୍ପୁଟ କାର୍ଯ୍ୟର ସୁନ୍ଦରତା ଓ ଅଭିବ୍ୟକ୍ତିକୁ ପରିସ୍ଫୁଟ କରିବା ପାଇଁ ଆବଶ୍ୟକ ହୋଇଥାଏ। ଏହା ବ୍ୟତୀତ କଠିନ ପରିଶ୍ରମ ହିଁ ବ୍ୟକ୍ତି ନିମନ୍ତେ ସେହି ମାର୍ଗ ଗଢ଼ିଥାଏ, ଯାହା ଉପରେ ଚାଲି ବ୍ୟକ୍ତି ସଫଳତା ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହିପରି ନିଷ୍ଠା, କୌଶଳ ଓ କଠିନ ପରିଶ୍ରମ ତିନିଟି ଦ୍ୱାରା ହିଁ ବ୍ୟକ୍ତି ନିଜ ସଫଳତାର ମାର୍ଗରେ ଆଗକୁ ବଢ଼ିପାରେ। ଯେଉଁ ବ୍ୟକ୍ତି ଏ ତିନିଟି ମଧ୍ୟରୁ କୌଣସି ଗୋଟିଏକୁ ଗ୍ରହଣ କରି ସଫଳତା ପ୍ରାପ୍ତି ପ୍ରୟାସ କରିଥାଏ, ତାକୁ ସମ୍ପୂର୍ଣ୍ଣ ସଫଳତା ହିଁ ମିଳିଥାଏ। ଉଦାହରଣ ସ୍ୱରୂପ, ଯଦି ବ୍ୟକ୍ତି ପାଖରେ ନିଷ୍ଠା ଅଛି ତ ସେ କାର୍ଯ୍ୟ କରିବାର ସମ୍ପୂର୍ଣ୍ଣ ରୂପେ ଲାଗି ରହିଥାଏ, କିନ୍ତୁ ସେଥିପାଇଁ କଠୋର ପରିଶ୍ରମ କରେ ନାହିଁ। ତା'ଠାରେ କୁଶଳତାର ବି ଅଭାବ ଥାଏ, ତେଣୁ କାର୍ଯ୍ୟରେ ସଫଳତା ମଧ୍ୟ ତାକୁ ସମ୍ପୂର୍ଣ୍ଣ ରୂପେ ମିଳିପାରେ ନାହିଁ। ଯଦି ବ୍ୟକ୍ତି ମଧ୍ୟରେ କୌଣସି କାର୍ଯ୍ୟକୁ କରିବାର କୌଶଳ ଅଛି ଏବଂ କାର୍ଯ୍ୟକୁ କିପରି ଉତ୍ତମ ରୂପେ କରିବାକୁ ହେବ ତାକୁ ଜଣାଅଛି, କିନ୍ତୁ ଯଦି ତା ଭିତରେ କାର୍ଯ୍ୟ ପ୍ରତି ନିଷ୍ଠା ନାହିଁ କି ଏଥିପାଇଁ କଠିନ ପରିଶ୍ରମ କରୁନାହିଁ, ତେବେ ଏହିପରି ବ୍ୟକ୍ତିକୁ ବି ସଫଳତା ମିଳିପାରିବ ନାହିଁ। ଏହା ବ୍ୟତୀତ ଯଦି ବ୍ୟକ୍ତି ବହୁତ କଠିନ ପରିଶ୍ରମ କରୁଥାଏ, କିନ୍ତୁ ତା ପାଖରେ ନିଷ୍ଠା ଓ କୌଶଳର ଅଭାବ ଥାଏ, ତ ସେ ନିଜର କାର୍ଯ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ କରିପାରିବ ନାହିଁ। ନିଷ୍ଠା ନଥିବାରୁ ସେ ପୂର୍ଣ୍ଣ ମନରେ କାର୍ଯ୍ୟ କରିପାରିବ ନାହିଁ ଏବଂ ଅପୂର୍ଣ୍ଣ ମନରେ ହିଁ ପରିଶ୍ରମ କରିବ। ଏଣୁ ତାକୁ ମଧ୍ୟ କାର୍ଯ୍ୟର ସମ୍ପୂର୍ଣ୍ଣ ରୂପେ ସଫଳତା ମିଳିପାରିବ ନାହିଁ। କେବେ କେବେ ସଫଳତା ପ୍ରାପ୍ତି ନିମନ୍ତେ କଠୋର ପରିଶ୍ରମ କରିବାର ଦରକାର ପଡ଼େ ନାହିଁ। କଠିନ ପରିଶ୍ରମ ସେମାନଙ୍କ ପାଇଁ ଆବଶ୍ୟକ ଯେଉଁମାନଙ୍କ ପାଇଁ ସଫଳତା ପ୍ରାପ୍ତିର କାର୍ଯ୍ୟକ୍ଷେତ୍ର ନୂଆ ହୋଇଥାଏ। ଯେଉଁମାନେ ନିଜର କାର୍ଯ୍ୟ ସହିତ ପୂର୍ବରୁ ପରିଚିତ, ସେମାନେ କୁଶଳତା ପ୍ରାପ୍ତ କରିସାରିଛନ୍ତି, ସେମାନଙ୍କୁ କେବଳ ଧ୍ୟାନର ସହିତ ପରିଶ୍ରମ କରିବା ଆବଶ୍ୟକ। ଯଦି ଆମେ କୌଣସି କାର୍ଯ୍ୟକୁ କରିବାର କଠିନ ପରିଶ୍ରମ କରିବା, କିନ୍ତୁ ସେହି ପରିଶ୍ରମ ସଠିକ୍ ଦିଶାରେ ହେବା ନାହିଁ, ତେବେ ସେହି ପରିଶ୍ରମ କୌଣସି ଅର୍ଥ ନଥାଏ। ଉଦାହରଣ ସ୍ୱରୂପ, ଯଦି ଆମକୁ ପାଣି ବାହାର କରିବା ପାଇଁ କୂଅ ଖୋଳିବାର ଅଛି, ତେବେ ଆମକୁ ଗୋଟିଏ ସ୍ଥାନରେ ଗଭୀର ଭାବରେ କୂଅ ଖୋଳିବାକୁ ହେବ। ଏଥିରେ କୂଅ ଖୋଳିବା କଠିନ ପରିଶ୍ରମର କାମ। କିନ୍ତୁ ଯଦି କୌଣସି ବ୍ୟକ୍ତି ଏକଥା ଜଣା ନଥାଏ ଏବଂ ତାକୁ କେବଳ ପାଣି ବାହାର କରିବା ପାଇଁ ମାଟି ଖୋଳିବା କଥା ଜଣାଥାଏ ଓ ସେ ଭୂମିକୁ ଗଭୀର କରି ଖୋଳିବା ବଦଳରେ ଲମ୍ବାରେ ଖୋଳି ଚାଲେ, ତେବେ ତଦ୍ୱାରା କୂଅ ଖୋଳି ହେବ ନାହିଁ, ବରଂ ଏପରି କରିବା ଦ୍ୱାରା ନାଳ ଖୋଳାଯାଇ ପାରିବ ନିଶ୍ଚୟ। ସେଥିପାଇଁ ସଫଳତା ନିମନ୍ତେ କରାଯାଇଥିବା ପରିଶ୍ରମ ସଠିକ୍ ଦିଶାରେ ହେବା ନିହାତି ଆବଶ୍ୟକ, ଅନ୍ୟଥା ଆମକୁ ଏହାର ସୁଫଳ ମିଳିପାରିବ ନାହିଁ। କେତେଥର ଲୋକେ ଯେତେବେଳେ ସଫଳତା ପ୍ରାପ୍ତି ହେତୁ କୌଣସି କାର୍ଯ୍ୟକୁ କରନ୍ତି ତ ସେମାନଙ୍କୁ ନିଜ କାର୍ଯ୍ୟରେ ସଫଳତା ମିଳିବ କି ନାହିଁ ଏକଥାରେ ଚିନ୍ତା କରି ବସିଥାନ୍ତି। ସଫଳତା ପ୍ରାପ୍ତିର ଏହି ଚିନ୍ତା ଯେତେବେଳେ ଆହୁରି ବଢ଼ିଯାଏ, ସେତେବେଳେ କୌଣସି ଖେଳ ଖେଳାଯାଏ। ପ୍ରତିପକ୍ଷରେ ଅନ୍ୟ କେହି ଥାଏ ବା ଦଳ ରହିଥାଏ, ପୁଣି ସେହି ଖେଳରେ ହାରିବା ଓ ଜିତିବାର ପ୍ରଶ୍ନ ଉଠିଥାଏ। ଲକ୍ଷ ଲକ୍ଷ ଲୋକଙ୍କ ନଜର ସେହି ଖେଳ ଉପରେ ରହିଥାଏ। ପ୍ରତ୍ୟେକ ଜିତିବା ପାଇଁ ଖେଳନ୍ତି, କିନ୍ତୁ ଖେଳର ବିଜୟ କୌଣସି ଗୋଟିଏ ଦଳକୁ ବା ଜଣେ ବ୍ୟକ୍ତିକୁ ହିଁ ମିଳିଥାଏ। ଖେଳ ଖେଳିବା ସମୟରେ ଯଦି କାହାର ଧ୍ୟାନ କେବଳ ସଫଳତା ପ୍ରତି ରହେ, ତେବେ ସେ ଏକ ପ୍ରକାର ମନରେ ଚାପ ରଖି ଖେଳିଥାଏ। ଏଭଳି ସ୍ଥିତିରେ ସେ ଖେଳର ଆନନ୍ଦ ନେଇପାରେ ନାହିଁ ଏବଂ ନିଜର ବିଜୟର ଦିଶାର ସଠିକ୍ ପ୍ରୟାସ କରିପାରେ ନାହିଁ। କାରଣ ଖେଳର ଆନନ୍ଦ ନେଇ କୁଶଳତାର ସହିତ ଖେଳିବା ଦଳରେ ହିଁ ବିଜୟ ଆଣିଦେଇଥାଏ। ତେଣୁ ସଫଳତା ବିଷୟରେ ଚିନ୍ତା କରିବା ଛାଡ଼ି ମନକୁ ଶାନ୍ତ ରଖିବା ଜରୁରୀ। ଏହି ଶାନ୍ତ ମନରେ ହିଁ ଶରୀର ନିଜର ପୂର୍ଣ୍ଣ କ୍ଷମତାର ସହିତ କାର୍ଯ୍ୟ କରିଥାଏ। ଲୋକେ ପ୍ରାୟ କାର୍ଯ୍ୟ ସମୟରେ ନିଜ ମନରେ ଅସ୍ଥିର ଓ ଚଞ୍ଚଳ ରହିବାର ଦେଖାଯାଇଥାଏ। ଏପରି ହେଲେ ଶରୀର ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ କାର୍ଯ୍ୟ କରିପାରେ ନାହିଁ ଏବଂ ଫଳସ୍ୱରୂପ ବ୍ୟକ୍ତି ନିଜ କାର୍ଯ୍ୟରେ ପୂରାପୂରି ସଫଳ ହୋଇପାରେ ନାହିଁ। ବିଜୟ ବା ସଫଳତା ଉପରେ ବ୍ୟକ୍ତିର ଧ୍ୟାନ ଲଗାତାର ଲାଗି ରହିଲେ ତା ମନ ଉପରେ ଏକ ଚାପ ରହିଥାଏ। ତା ମନ ଭିତରେ ଦ୍ୱନ୍ଦ୍ୱ ରହିଥାଏ ଯେ ତା'ର ପରିଶ୍ରମର ଫଳ ମିଳିବ କି ନାହିଁ, ସେ ସଫଳ ହେବ କି ନାହିଁ, ସେ ଜିତିବ କି ନାହିଁ। ଏହିପରି ମନରେ ଚାପ ରଖି କାର୍ଯ୍ୟ କଲେ ତା ଖେଳ ଖେଳିଲେ ବ୍ୟକ୍ତି ଉନ୍ମୁକ୍ତ ହୋଇ ନିଜ କାର୍ଯ୍ୟ କୁଶଳତାର ପ୍ରଦର୍ଶନ କରିପାରେ ନାହିଁ। ଫଳରେ ତାକୁ ତେଣୁ ତାକୁ ଅସଫଳତା ବା ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଦ୍ୟାର୍ଥୀଗଣ ପ୍ରାୟତଃ ପରୀକ୍ଷାର ସମୟରେ ଚାପଗ୍ରସ୍ତ ହୋଇଥାନ୍ତି, କାରଣ ସେମାନଙ୍କର ପରୀକ୍ଷା ଏହା ନିର୍ଦ୍ଧାରିତ କରିଥାଏ ଯେ ସେମାନଙ୍କ ଦ୍ୱାରା ବର୍ଷ ସାରା କରାଯାଇଥିବା ପାଠପଢ଼ାରେ ସେମାନେ ସଫଳ ହୋଇଛନ୍ତି ବା ଅସଫଳ ହୋଇଛନ୍ତି। ସେଥିପାଇଁ ପରୀକ୍ଷା ଓ ପରୀକ୍ଷାର ପରିଣାମ ସମୟରେ ସେମାନଙ୍କର ଚିନ୍ତା ବଢ଼ିଯାଏ। ବିଦ୍ୟାର୍ଥୀମାନଙ୍କୁ ତ ବର୍ଷ ସାରା ପଢ଼ିବା ପରେ ବା ବର୍ଷ ଶେଷରେ ପରୀକ୍ଷା ଗୁଡ଼ିକରେ 6 ମାସ ପଢ଼ିବା ପରେ ପରୀକ୍ଷା ଦେବାକୁ ହୋଇଥାଏ ଏବଂ ସେଥିରେ ସଫଳ ହେବାର ପ୍ରତୀକ୍ଷା କରିବାକୁ ହୋଇଥାଏ। କିନ୍ତୁ ଯେଉଁମାନେ ମ୍ୟାଚ୍ ଖେଳନ୍ତି ଏବଂ ସେହି ଖେଳରେ ବଡ଼ ପୁରସ୍କାର ମିଳିବାର ଥାଏ, ତ ପୁରସ୍କାର ଜିତିବା ପାଇଁ ଖେଳୁଥାଏ, ଦଳ ଏବଂ ଦଳପତିଙ୍କର ମନ ଚାପ ଓ ଚିନ୍ତାରେ ଥାଏ। ଖେଳ ଖେଳୁଥିବା ଦଳର ଖେଳାଳିମାନେ ଖେଳକୁ କେବଳ ଆନନ୍ଦ ପାଇଁ ଖେଳିନଥାନ୍ତି, ବରଂ ପୁରସ୍କାର ଜିତିବା ପାଇଁ ବି ମଧ୍ୟ ଖେଳିଥାନ୍ତି। ଯଦି ଜିତିଯାଆନ୍ତି ତ ପୁରସ୍କାର ମିଳିବା କାରଣରୁ ଖୁସି ହୁଅନ୍ତି ଏବଂ ହାରିଗଲେ ପୁରସ୍କାର ନ ମିଳିବା ଯୋଗୁଁ ଦୁଃଖୀ ହୁଅନ୍ତି ତଥା ଖେଳ ସମୟରେ ସେମାନଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମ ବ୍ୟର୍ଥ ହୋଇଗଲା ଭାବି ମଧ୍ୟ ଦୁଃଖୀ ହୋଇଥାନ୍ତି। କିନ୍ତୁ ଗଭୀର ଭାବରେ ଦେଖିଲେ ଜାଣିହେବ ଯେ ବ୍ୟକ୍ତି ଦ୍ୱାରା କରାଯାଇଥିବା ପରିଶ୍ରମ କେବଳ ବ୍ୟର୍ଥ ହୁଏ ନାହିଁ, ବରଂ ତାକୁ କିଛି ନା କିଛି ଶିଖାଇ ଦେଇଯାଇଥାଏ, ଯାହାର ଦୁର୍ବଳତା ଓ ଦୋଷ ଗୁଡ଼ିକ ମଧ୍ୟ ଉଜାଗର କରିଥାଏ, ଯେଉଁଗୁଡ଼ିକୁ ଦୂର କରାଯାଇ ପାରିଲେ ସଫଳତା ମିଳିବା ସମ୍ଭବ ହୋଇଥାଏ। ଏଣୁ ସଫଳତା ନିମନ୍ତେ ବ୍ୟକ୍ତି ନିଜର ମନକୁ ଏକାଗ୍ର କରି, ଶାନ୍ତ କରି, ପରିଣାମ ଚିନ୍ତା ନ କରି ନିଜ ଦୁର୍ବଳତା ଏବଂ ତ୍ରୁଟି ଗୁଡ଼ିକୁ ଦୂର କରିବା ସଙ୍ଗେ ସଙ୍ଗେ ପୂର୍ଣ୍ଣ ନିଷ୍ଠା ଓ କୁଶଳତା ପୂର୍ବ କାର୍ଯ୍ୟ କରିବା ଜରୁରୀ। ଏପରି କଲେ ନିହାତି ଭାବରେ ସଫଳତା ମିଳିବ।